ଆମ ଭାରତ ରେଲୱେ ଆଜିକା ଦିନରେ ଆମମାନଙ୍କୁ ଯେଉଁ ଭେଟିଟା ଦେଇଛନ୍ତି ସେଟା ଆମ ପାଇଁ ଗର୍ବ ଆଉ ଗୌରବ। ନିଶ୍ଚିତ ଓଡ଼ିଶା ପାଇଁ ଏକ ଖୁସିର ବିଷୟ ଆସିଛି, କାରଣ ଓଡ଼ିଶାରେ ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍ ଗଢ଼ିବାକୁ ଯାଉଛି, ଆଜି ଏହାର ଟ୍ରାଏଲ୍ ଲେନ୍ ହେଉଛି। ମୋ ପଛପଟେ ତ ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଖୋର୍ଦ୍ଧା ରୋଡ଼ ଷ୍ଟେସନ ଯେଉଁଠାରେ ବନ୍ଦେ ଭାରତ ଟ୍ରେନ୍ ଯେଉଁ ଟ୍ରାଏଲ୍ ରନ୍ ଚାଲିଛି, ବନ୍ଦେ ଭାରତ ଟ୍ରେନ୍ ଆସି ପହଞ୍ଚିଛି। ଆପଣ ଦୃଶ୍ୟ ଦେଖୁଥିବେ କିଭଳି ଭାବେ ଯେଉଁ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୋଦି ସରକାର ମୋଦି ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି, ଆଉ ବନ୍ଦେ ଭାରତ ଟ୍ରେନ୍ ପୁରୀରୁ ହାଓଡ଼ା ଉପରେ ଅଭିମୁଖେ ଯାତ୍ରା କରିବ, ଯାହାକି ମେ ଦ୍ୱିତୀୟ ସପ୍ତାହରୁ ଏ କାର୍ଯ୍ୟକ୍ରମ ହେବ। ଦେଖିପାରୁଥିବେ ଦୃଶ୍ୟ, ଆମେ ଟ୍ରେନ୍ ନିକଟକୁ ଯିବା ନିଶ୍ଚିତ। ଦେଖିପାରୁଥିବେ ବନ୍ଦେ ଭାରତ ଟ୍ରେନ୍ ଆସିକି ପହଞ୍ଚିଯାଇଛି, ଯେଉଁଭଳି ଭାବେ ମୋଦି ସରକାର ଇଏ କରିଥିଲେ ସେଠି ଏବେ ଅନେକ ଲୋକ ଅଛନ୍ତି, ବନ୍ଦେ ଭାରତ ଟ୍ରେନ୍ ସହିତ ବର୍ତ୍ତମାନ ସେଲ୍ଫି ମଧ୍ୟ ନେଉଛନ୍ତି, ଜଣେ ଦମ୍ପତି ମଧ୍ୟ ଆସିଛନ୍ତି, ଯେଉଁ ବନ୍ଦେ ଭାରତ ଟ୍ରେନ୍ର ଡ୍ରାଇଭର ଅଛନ୍ତି ତାଙ୍କୁ ସେମାନେ ସମ୍ବର୍ଦ୍ଧିତ କରୁଛନ୍ତି, କାରଣ ବନ୍ଦେ ଭାରତ ଟ୍ରେନ୍ ଯେଉଁଭଳି ଭାବରେ ରାଜ୍ୟ କେନ୍ଦ୍ର ସରକାର ଯେଉଁ ପ୍ରତିଯୋଗିତା ପୂରଣ କରିଛନ୍ତି, ଆଉ ଡ୍ରାଇଭରକୁ ଆଜି ଯେ ସମ୍ବର୍ଦ୍ଧିତ କରୁଛନ୍ତି, ଯେଭଳି ବନ୍ଦେ ଭାରତ ଟ୍ରେନ୍ ଆଜି ଖୋର୍ଦ୍ଧାରେ ପହଞ୍ଚି ଏଠାରେ ଲୋକମାନେ ଯେଉଁ ଅଛନ୍ତି ସେମାନେ ଲୋକ ପାଇଲଟକୁ ସମ୍ବର୍ଦ୍ଧିତ କରୁଛନ୍ତି। ଦୃଶ୍ୟ ଦେଖାଉଥିବା ଭିଡ଼ିଓଗ୍ରାଫର, ଏ ହେଉଛି ବନ୍ଦେ ଭାରତ ଟ୍ରେନ୍ ନିକଟ ଦୃଶ୍ୟ, ଅନେକ ଲୋକ ମଧ୍ୟ ଏଠାରେ ଭିଡ଼ ହୋଇଛନ୍ତି, କାରଣ ଯେଉଁଭଳି ଭାବରେ ମୋଦି ସରକାର ପ୍ରସ୍ତୁତ ହୋଇଥିଲେ ଆଜି ପ୍ରତିଶ୍ରୁତି ପୂରଣ କରିଛନ୍ତି, ଆଉ ବନ୍ଦେ ଭାରତ ଟ୍ରେନ୍ ଆଜି ଗଢ଼ିବ ସେଥିପାଇଁ ଲୋକମାନେ ମଧ୍ୟ ଅନେକ ଉତ୍କଣ୍ଠ ମଧ୍ୟ ରହିଛି। ଆଜି ଆଜି ଯେଉଁ ବନ୍ଦେ ଭାରତ ଟ୍ରେନ୍ ଆସି ପହଞ୍ଚିଲା, ଏଠାରେ ଲୋକ ପାଇଲଟକୁ ଦମ୍ପତି ଥିଲେ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି, ଉଦ୍ଦେଶ୍ୟ ରହିଥିଲା ଆଜି ମୋଦି ସରକାର ଯେଉଁ ପ୍ରତିଯୋଗିତା ପୂରଣ କରିଛନ୍ତି, ବନ୍ଦେ ଭାରତ ଟ୍ରେନ୍ ବର୍ତ୍ତମାନ ଓଡ଼ିଶାରେ ଗଢ଼ିଲା, ଆଉ ଅତି ଖୁସି ଓ ଗର୍ବର ଦିନ, ଆଜି ଇତିହାସରେ ଲିପିବଦ୍ଧ ରହିବ ଯେ ଓଡ଼ିଶା ଜଗନ୍ନାଥ ଧାମକୁ ଆଜି କେନ୍ଦ୍ର ସରକାର ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇଛନ୍ତି, ଯାହାକି ଗୋଟେ କନେକ୍ଟିଭିଟିର ଗୋଟେ ବଡ଼ ରୂପରେଖ ହେବ। ଆଣ୍ଡ ଧନ୍ୟବାଦ ଜଣାଉଛି ପ୍ରଧାନମନ୍ତ୍ରୀ, ଧନ୍ୟବାଦ ଜଣାଉଛି ଆମର ପ୍ରିୟ ରେଲୱେ ମିନିଷ୍ଟର ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ଆଉ ଆମକୁ ଏତେ ଗର୍ବ ଲାଗୁଛି ଯେ ଆମେ ସ୍ୱପ୍ନ ଦେଖିଥିଲୁ ସତ ହେବାକୁ ଯାଉଛି। ମ୍ୟାଡ଼ାମ୍ କ'ଣ କହିବେ ଆପଣ ଆସିଥିଲେ ଯାହା ହାତରେ ବନ୍ଦାମାନଙ୍କ? ଆମ ଭାରତ ରେଲୱେ ଆଜିକା ଦିନରେ ଆମମାନଙ୍କୁ ଯେଉଁ ଭେଟିଟା ଦେଇଛନ୍ତି ସେଟା ଆମ ପାଇଁ ଗର୍ବ ଆଉ ଗୌରବ, ଆଉ କିଛି କହିପାରିବିନି ମୁଁ। ଯେଉଁ ଦମ୍ପତି ଥିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି, ଆଉ ଗର୍ବ ଆଉ ଗୌରବ ବିଷୟ, କାରଣ ବନ୍ଦେ ଭାରତ ଟ୍ରେନ୍ ଆଜି ଓଡ଼ିଶାକୁ ଗଢ଼ିଛି, ଯାହା ପୁରୀରୁ ହାଓଡ଼ା ଅଭିମୁଖେ ଯାତ୍ରା କରିବ। ନିଶ୍ଚିତ ଆମେ ସମସ୍ତେ ଓଡ଼ିଆ ଭାବେ ଗର୍ବିତ ଅନୁଭବ କରିବା, କାରଣ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ପ୍ରତିଭା ଆଜି ପୂରଣ କରିଛନ୍ତି। ଖୋର୍ଦ୍ଧା ରୋଡ଼ ଷ୍ଟେସନରୁ ଭିଡ଼ିଓ ଜଣେ ଦିଲୀପ ନାୟଡ଼ୁଙ୍କ ସହ ସଂଗ୍ରାମ ମତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।